କେତେ କଷ୍ଟ କାମ, ୱେଲ୍ଡିଂ କାମ। Subscribe, please. ଦେଖନ୍ତୁ ଏବେ ଆମେ କାମ କରୁଛୁ ୱେଲ୍ଡିଂ କାମ। ଶୁଣୁ ଶୁଣୁ ହାଇ କରିଦେ, ହାଇ ଗାଇସ୍। ଦେଖନ୍ତୁ ଆମର ଟୁଲ୍ସ ପଡ଼ୁଛି, ଇଏ ହେଲା ଆମ ଚପଲ। ମୁଁ ଚପଲ କହୁଛି, ତମ ସୁ କୁହ କିଏ କହୁଥିବ, ମୁଁ ଚପଲ କହିବି। ଦେଖନ୍ତୁ ଏବେ ଶୁଣ କାମ କରିବା ପାଇଁ ଯିବ ସେଇ ଜାଗାକୁ। ଦେଖନ୍ତୁ କେତେ କଷ୍ଟରେ, ସାମାନ୍ୟ ପଇସା ପାଇଁ ଲୋକ କେତେ କଷ୍ଟ କରୁଛନ୍ତି ଦେଖିପାରୁଛନ୍ତି। ଭାଇ ଆମେ ତ ପ୍ଲମ୍ବର ଭାଇ, ୱେଲ୍ଡିଂ କାମ ପାରିବୁନି, କ'ଣ ପାଇଁ କହିବୁ। ଦେଖିପାରୁଛୁ କେଉଁ ଜାଗାକୁ ଯାଉଛି। ଏବେ ଦେଖିବେ ସେ କେତେ କଷ୍ଟ କରିକି ଉପରକୁ ଯିବେ କେମିତି ଭାଇ ଜଣ। ବହୁତ କଷ୍ଟ। ଯେଉଁମାନେ ବି ଫ୍ୟାମିଲି ଛାଡ଼ିକି ଆସନ୍ତି ନା ବିଦେଶ ଖଟିବାକୁ, ସେମାନେ ହିଁ ଜାଣିଛନ୍ତି କଷ୍ଟ କ'ଣ। ଆଉ ଯେଉଁମାନେ ବାପା ମା ହୋଟେଲ ବସି ଖାଉନାହାନ୍ତି, ସେମାନେ କଷ୍ଟ କ'ଣ ଜାଣିଛନ୍ତି। ଥରେ ବିଦେଶ ଆସି ଦେଖ ଭାଇ, ଟଙ୍କାଟିଏ ମୂଲ୍ୟ କ'ଣ ଜାଣିପାରିବେ। ଏଇ ଦିନେ ସନୁ ଗାଡ଼ି ଧରି ବୁଲୁଥିଲା ଗାଁର ଦୁଇଟା ଝିଅକୁ ଧରି। ଏବେ ଦେଖନ୍ତୁ ଚିରା ପ୍ୟାଣ୍ଟ ପିନ୍ଧିକି ଆସିଛି କାମ। ୱାଓ ୱାଓ ନାଇସ୍। ଦେଖନ୍ତୁ ଭିଡ଼ିଓ ହେଇଚଲି ମୁଁ କିଛି ନାହିଁ ଭାଇ, ତୁ ବି ଦିନେ ଭାଇରାଲ ହବୁ, ୟୁଟ୍ୟୁବର ହବୁ। ଦେଖନ୍ତୁ କେତେ କଷ୍ଟରେ କାମ ଚାଲିଛି। ଗୋଲ୍ଡି ମାରୁଛି କେତେ ରିକ୍ସ ଭିତରେ ସେଇ ଜାଗାରେ ଦେଖିପାରୁଥିବେ। କାମର ଅଲରେଡ଼ି ବି ଟିକେ ମିଷ୍ଟେକ୍ କରିଦେଇଛି, ସେଥିପାଇଁ ଆମର ସେଫ୍ଟି ଆସିକି ଫିଲ୍ ହେଉଛି। ଆମ ସେଫ୍ଟି ସେଟା କାମ ମିଷ୍ଟେକ୍ ହେଇଯାଇଛି, କାମ କରିଦେଇଛି। ସେଫ୍ଟି ସାର୍ ଗରମ ଖାଉଛନ୍ତି ନିଆଁ ପ୍ରକାର। ସାଙ୍ଗମାନେ ସୁନୁ କାମ କରିବାକୁ ଟିକେ ମିଷ୍ଟେକ୍ କରିଦେଇଥିଲା, ସେ ମିଷ୍ଟେକ୍ ହେଲା ବେଲ୍ଟ। ଭାଇ ଯୁଆଡ଼େ ବି ତୁମେ ଯିବ ସେଫ୍ଟି ବେଲ୍ଟ ନଥିଲେ କାମ କିଛି ହେଇପାରିବନି। ଯେଉଁ ହାଇଟ୍ ଜାଗାକୁ ଯାଅ କି ଯାହା ବି କର, ସଫ୍ଟ ଭିତରୁ ଯାଏ, ଯେଉଁ କାମ କର ଆଗ ସେଫ୍ଟି ବେଲ୍ଟ ପିନ୍ଧିବ, ତାପରେ କାମ କରିବ। ନା କୌଣସି କମ୍ପାନୀ ବି ତୁମକୁ କାମ ଦେବନି ବିନା ସେଫ୍ଟିରେ। ହଁ ସେମାନେ ଏବେ ମୁଁ ଚାଲି ଚାଲି ଏବେ ଯିବି 12 ଫ୍ଲୋର୍। ନାଇଁ ୟାର ଚାଲି ଯିବିନି, ଲିଫ୍ଟରେ ଯିବି। ଏବେ ମୁଁ ଲିଫ୍ଟ ଆଗରେ ଅଛି, ଲିଫ୍ଟ ଆସିଲେ ହିଁ ଯିବି। ଅଲରେଡ଼ି ଏବେ ଆମେ ଲିଫ୍ଟ ଚାଲିଲେ ସବୁ ଦେଖା ହେବ, କେହି ତଳକୁ ଦେଇକି ପଳେଇବା, ଲିଫ୍ଟ ପଳେଇଲା। ଏବେ ଆମେ ଚାଲି ଚାଲି ଏବେ ଯିବା ସନୁ ପାଖକୁ। ଏବେ ଆମେ 2 ଫ୍ଲୋର୍ ଚାଲିଯିବା। ଲିଫ୍ଟ ଭୁଲରେ ନେଇକି ପଳେଇ ଆସିଲା 2 ଫ୍ଲୋର୍ ଉପରକୁ। ତାକୁ ନ ଫ୍ଲୋର୍ କଲି, ତାକୁ ସୁବିଧା କରିକି ସେ ନେଇକି ପଳେଇ ଆସିଲା। ଚାଲି ଆସି ପହଞ୍ଚିଲେ ଏବେ ଆସନ୍ତୁ। ଲୋକ କାମ ଆରମ୍ଭ କରିଦେଲା। ୱେଲ୍ଡିଂ କାମ କୋଉଡ଼ା ନିଆଁ ଗଳୁଛି ଦେଖନ୍ତୁ। କଷ୍ଟର ବିଚାର ସବୁ କାମ କରୁଛି, ଦେଖିପାରୁଛି। ଆସିବା ପାଇଁ ଡର ଲାଗୁଛି, ନିଆଁ ଯଦି ପଡ଼ିବ ଉପରୁ ଜଳି ଯାଉଥିବ। ବହୁତ କଷ୍ଟ ୟାର, ୱେଲ୍ଡିଂ କାମ ବହୁତ କଷ୍ଟ। ସାଙ୍ଗମାନେ ଦେଖିପାରୁଥିବେ କେତେ କଷ୍ଟ କାମ, ୱେଲ୍ଡିଂ କାମ ବହୁତ କଷ୍ଟ ୟାର କାମ।